ଋତ୍ର ବିବରଣୀ ଅଧ୍ୟାୟ 3 ବାକ୍ୟ 1। ଏଥି ଉତ୍ତାରେ ତାହାର ଶାଶୁ ନୟମୀ ତାହାକୁ କହିଲା, ଆଗ ମୋହର କନ୍ୟା, ଯହିଁରେ ତୁମର ମଙ୍ଗଳ ହବ, ଏପରି ଆଶ୍ରୟ ସ୍ଥାନ ମୁଁ କି ତୁମ ପାଇଁ କରିବି ନାହିଁ? 2। ତୁମ୍ଭେ ଯେଉଁ ବୟୋଜର ଦାସୀଗଣ ସଙ୍ଗରେ ଥିଲ, ସେ କି ଆମମାନଙ୍କର ଜ୍ଞାତି ନୁହେଁ? ଦେଖ, ସେ ଆଜି ରାତ୍ରି ଆପଣା ଖଳାରେ ଜବ ଝାଡ଼ିବାକୁ ଉଦ୍ୟତ ଅଛି। 3। ଏଣୁ ତୁମ୍ଭେ ଏବେ ସ୍ନାନ କର ଓ ତୈଳ ମର୍ଦ୍ଦନ କର ଓ ଆପଣା ଉତ୍ତମ ବସ୍ତ୍ର ପରିଧାନ କରି ସେହି ଖଳାକୁ ଯାଅ। ମାତ୍ର ସେ ମନୁଷ୍ୟ ଭୋଜନ ପାନ ନ ସାରିବା ପର୍ଯ୍ୟନ୍ତ ତାହାକୁ ଆପଣାର ପରିଚୟ ଦିଅ ନାହିଁ। 4। ସେ ଯେତେବେଳେ ଶୟନ କରିବ, ସେତେବେଳେ ତୁମ୍ଭେ ତାହାର ଶୟନ ସ୍ଥାନ ଦେଖି ନିର୍ଣ୍ଣୟ କର। ତହୁଁ ସେଠାକୁ ଯାଇ ତାହାର ଚରଣ ସମୀପସ୍ଥ ସ୍ଥାନ ଅନାବୃତ କରି ଶୟନ କର। ତହିଁରେ ତୁମ୍ଭକୁ କ'ଣ କରିବାକୁ ହେବ ତାହା ସେ ଜଣାଇବ। 5। ସେ ଉତ୍ତର କଲା, ତୁମ୍ଭେ ଯାହା କହୁଅଛ ସେ ସମସ୍ତ ମୁଁ କରିବି। 6। ଏଣୁ ସେ ସେହି ଖଳାକୁ ଯାଇ ଆପଣା ଶାଶୁର ଆଦେଶାନୁସାରେ ସମସ୍ତ କର୍ମ କଲା। 7। ପୁଣି ଭୋଜନ ପାନ ସାରି ବୟୋଜର ଅନ୍ତଃକରଣ ହୃଷ୍ଟ ହୁଅନ୍ତେ ସେ ଶସ୍ୟ ରାଶିର ଏକ ପ୍ରାନ୍ତ ଭାଗରେ ଶୟନ କରିବାକୁ ଗଲା। ତହିଁରେ ରୁଥ୍ ଧୀରେ ଧୀରେ ଯାଇ ତାହାର ଚରଣ ସମୀପସ୍ଥ ସ୍ଥାନ ଅନାବୃତ କରି ଶୟନ କଲା। 8। ତହୁଁ ମଧ୍ୟରାତ୍ରି ସମୟରେ ସେ ପୁରୁଷ ଚମତ୍କୃତ ହୋଇ ଉଠି ଅନାଇଲା, ଆଉ ଦେଖ, ତାହାର ପାଦ ନିକଟରେ ଜଣେ ସ୍ତ୍ରୀ ଶୟନ କରିଅଛି। ତହିଁରେ ସେ ପଚାରିଲା, ତୁମ୍ଭେ କିଏ? 9। ସେ ଉତ୍ତର କଲା, ମୁଁ ଆପଣଙ୍କର ଦାସୀ ରୁଥ୍। ଏଣୁ ଆପଣା ପକ୍ଷ ଆପଣଙ୍କ ଦାସୀ ଉପରେ ବିସ୍ତାର କରନ୍ତୁ, କାରଣ ଆପଣ ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି। 10। ସେ କହିଲା, ଆଗ ମୋହର କନ୍ୟା, ତୁମେ ସଦାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅ। ଯେହେତୁ ତୁମେ ଧନବାନ କି ଦରିଦ୍ର କୌଣସି ଯୁବା ପୁରୁଷର ଅନୁଗାମିନୀ ନ ହୋଇ ପ୍ରଥମାପେକ୍ଷା ଶେଷରେ ଅଧିକ ସାଧୁତା ଦେଖାଇଅଛ। 11। ଏଣୁ ଆଗ ମୋହର କନ୍ୟା, ଭୟ କର ନାହିଁ। ତୁମେ ଯାହା କହିଲ ମୁଁ ତୁମ ପାଇଁ ସେ ସମସ୍ତ କରିବି। 12। ଯେହେତୁ ତୁମ୍ଭେ ଯେ ସାଧ୍ୱୀ, ଏହା ମୋହର ନଗରସ୍ଥ ସମସ୍ତ ଲୋକ ଜାଣନ୍ତି। ମୁଁ ମୁକ୍ତିକର୍ତ୍ତା ଜ୍ଞାତି ଅଟେ, ଏହା ସତ୍ୟ। ମାତ୍ର ମୋ ଠାରୁ ନିକଟ ସମ୍ପର୍କୀୟ ଆଉ ଜଣେ ମୁକ୍ତିକର୍ତ୍ତା ଜ୍ଞାତି ଅଛି। 13। ଏହି ରାତ୍ରି ଥାଅ, ପ୍ରାତଃକାଳରେ ସେ ଯେବେ ତୁମକୁ ମୁକ୍ତ କରେ, ତେବେ ଭଲ ସେ ମୁକ୍ତ କରୁ। ମାତ୍ର ଯେବେ ସେ ତୁମକୁ ମୁକ୍ତ ନ କରେ, ତେବେ ଜୀବିତ ସଦାପ୍ରଭୁଙ୍କ ନାମରେ ସତ୍ୟ କହୁଅଛି ଯେ ମୁଁ ତୁମକୁ ମୁକ୍ତି କରିବି। ତୁମେ ପ୍ରାତଃକାଳ ପର୍ଯ୍ୟନ୍ତ ଶୟନ କର। 14। ତହିଁରେ ରୁଥ୍ ପ୍ରାତଃକାଳ ଯାଇ ତାହାର ପାଦ ନିକଟରେ ଶୋଇ ରହିଲା। ପୁଣି କେହି କାହାକୁ ଚିହ୍ନି ପାରିବା ସମୟ ପୂର୍ବେ ସେ ଉଠିଲା, କାରଣ ବୟୋଜ କହିଲା, ଖଳାକୁ ଏ ସ୍ତ୍ରୀ ଯେ ଆସିଥିଲା, ଏହା ଜଣା ନ ଯାଉ। 15। ସେ ଆହୁରି କହିଲା, ତୁମ୍ଭର ଆବରଣୀୟ ବସ୍ତ୍ର ବିଛାଇ ଧର। ତହିଁରେ ରୁଥ୍ ତାହା ବିଛାଇ ଧରନ୍ତେ ସେ 6 ପାତ୍ର ଯବ ମାପି ତାହାର ମସ୍ତକରେ ଦେଇ ନଗରକୁ ଚାଲିଗଲା। 16। ତହୁଁ ରୁଥ୍ ଆପଣା ଶାଶୁ ନିକଟକୁ ଆସନ୍ତେ ସେ କହିଲା, ଆଗ ଆମ୍ଭର କନ୍ୟା, କ'ଣ ହେଲା? ତହିଁରେ ସେ ଆପଣା ପ୍ରତି ସେହି ପୁରୁଷର କୃତ ସମସ୍ତ କର୍ମ ତାହାକୁ ଜ୍ଞାତ କରାଇଲା। 17। ପୁଣି ଆହୁରି କହିଲା, ଶାଶୁ ନିକଟକୁ ରିକ୍ତ ହସ୍ତରେ ନ ଯାଅ ବୋଲି କହି ସେ ମୋତେ ଏହି 6 ପାତ୍ର ଯବ ଦେଇଅଛନ୍ତି। 18। ତହୁଁ ତାହାର ଶାଶୁ ତାହାକୁ କହିଲା, ଆଗ ଆମ୍ଭର କନ୍ୟା, ଏ ବିଷୟ କ'ଣ ହେବ ଏହା ତୁମ୍ଭକୁ ଜଣା ହେବା ପର୍ଯ୍ୟନ୍ତ ବସିଥାଅ, କାରଣ ସେ ମନୁଷ୍ୟ ଆଜି ଏ କର୍ମ ସାଙ୍ଗ ନ କରି ବିଶ୍ରାମ କରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଏହି ରୁଥ୍ ବିବରଣର ଅଧ୍ୟାୟ 3 ଶୁଣିଥିବା ଯୋଗୁଁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଲାଲ କଲର୍ର ବଟନ୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଆସନ୍ତୁ, ଆଜି ପାଇଁ ଏତିକି। ଆଗକୁ ପୁଣି ଥରେ ଅନ୍ୟ ଏକ ଅଧ୍ୟାୟରେ ପୁଣି ଥରେ ଦେଖା ହେବ। ବହୁତ ବହୁତ ଧନ୍ୟବାଦ।